କ୍ୟାବିନେଟ୍ ଛାଡ଼ିବେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ଉପରେ କରିବେ ଫୋକସ, ଜିତିବା ପାଇଁ ଲଗାଇବେ ସବୁ ବଳ ଏବଂ କୌଶଳ। ଜାତୀୟ ରାଜନୀତିରେ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ସେ ହେଭିୱେଟ୍ ମନ୍ତ୍ରୀ, ଅନେକ ଗୁରୁଦାୟିତ୍ୱ ମିଳିଛି ତାଙ୍କୁ ଆଉ ସଫଳ ଭାବେ ସବୁ ଦାୟିତ୍ୱ ତୁଲାଇଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତି ସହ ରାଜ୍ୟ ରାଜନୀତିରେ ମଧ୍ୟ ପ୍ରଧାନ ବାବୁଙ୍କ କଟତି ବେଶୀ, କୁଆଡ଼େ ତାଙ୍କ ବିନା ରାଜ୍ୟ ବିଜେପିରେ ପତ୍ର ହେଲେନି। ରାଜ୍ୟସଭା ସାଂସଦ ଥିବା ଧର୍ମେନ୍ଦ୍ର ଏଥର କିନ୍ତୁ ସିଧାସଳଖ ନିର୍ବାଚନ ଲଢ଼ିବେ ବୋଲି ଆଗୁଆ ସୂଚନା ମିଳିଛି। ଏହା ପୂର୍ବରୁ ସେ ଛାଡ଼ିପାରନ୍ତି ମନ୍ତ୍ରୀ ପଦ, କିଛି ଏମିତି ଚର୍ଚ୍ଚା ଏବେ ଚାକଠିରେ ପାଲଟିଛି ହଟ୍ ଟପିକ୍। ରାଜ୍ୟ ବିଜେପିର ପୋଷ୍ଟର ବୟ ହେଲେ ଧର୍ମେନ୍ଦ୍ର, ସବୁ ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳେ ତାଙ୍କ ଛବି, କେହି କେହି କୁହନ୍ତି ସେ ହେଲେ ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହା ସତ୍ତ୍ୱେ ମେଣ୍ଟ ଭାଙ୍ଗିଲା ପରଠୁ ଓଡ଼ିଶାରେ ସେ ଜିତି ନାହାନ୍ତି ନିର୍ବାଚନ। 2000 ଅନୁଗୁଳ ପାର୍ଲଠାରୁ ପ୍ରଥମ ଥର ବିଧାୟକ ହୋଇଥିଲେ ସେ। ଏହାର ଠିକ୍ 4 ପରେ ସେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା, ଆଉ ସଫଳତା ମଧ୍ୟ ପାଇଥିଲେ। ହେଲେ 2009 ସେ ବିଧାନସଭା ନିର୍ବାଚନରେ ଖାଇଥିଲେ ମାତ, ସେବେଠୁ ଜାତୀୟ ରାଜନୀତି ଆଡ଼େ ମୁହାଁଇଥିଲେ ମୁଖ ପ୍ରଧାନ। ଜାତୀୟ ରାଜନୀତିରେ ସେ ସଫଳ କହିଲେ ଭୁଲ ହେବନି। ପ୍ରଥମେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ଏବେ ତାଙ୍କୁ ମିଳିଛି ଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ତାଙ୍କୁ ଅନେକ ରାଜ୍ୟର ପ୍ରଭାରୀ କରିଛି ବିଜେପି, ଯେଉଁ ଭୂମିକା ସେ ଖୁବ୍ ଭଲରେ ନିଭାଇଛନ୍ତି। ହେଲେ ଏଥର ଓଡ଼ିଶାରେ ସିଧାସଳଖ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର। ସେ ସମ୍ବଲପୁରରୁ ଠିଆ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏମିତି ବି ପ୍ରତି ମାସରେ 3-4 ଗସ୍ତ କରୁଛନ୍ତି ସମ୍ବଲପୁର, ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି, ଯାହାକୁ ନଜରରେ ରଖି ସେ ଏଠାରୁ ସାଂସଦ ଭାବେ ଲଢ଼ିବେ ବୋଲି କୁହାଯାଉଛି। ଏହାର ଭିତରେ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି, କୁଆଡ଼େ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିଜ ପଦରୁ ଇସ୍ତଫା ଦେବେ ଧର୍ମେନ୍ଦ୍ର, ଅର୍ଥାତ୍ ସେ ଛାଡ଼ିପାରନ୍ତି ଶିକ୍ଷା ବିଭାଗ, ଆଉ କେବଳ ନିର୍ବାଚନରେ କରନ୍ତି ଫୋକସ, ଅର୍ଥାତ୍ ମନ୍ତ୍ରୀ ପଦ ଛାଡ଼ି ସେ ରାଜନୀତିରେ ବେଶୀ ମନୋନିବେଶ କରିବେ, କାରଣ ଏଥର ସେ ନିଜେ ଲଢ଼ୁଛନ୍ତି ନିର୍ବାଚନ। ତେଣୁ ଅଯଥା ରିସ୍କ ନେବାକୁ ଚାହୁଁନାହାନ୍ତି। 2 ଦାୟିତ୍ୱ ସମ୍ଭାଳିଲେ ତାଙ୍କ ପାଇଁ ସମ୍ବଲପୁରରେ ଫୋକସ୍ କରିବା କଷ୍ଟକର ହେବ, ତେଣୁ ସେ ମନ୍ତ୍ରୀ ପଦ ଛାଡ଼ିବେ ବୋଲି ଅନେକ କହୁଛନ୍ତି। ଯଦି ଖବର ସତ ହୁଏ ତାହେଲେ ଭଲ କଥା, ନିର୍ବାଚନରେ ପୁରା କସରତ କରିବେ ମୁକୁ, ନିଜେ ଜିତିବା ସହ ତାଙ୍କ ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଜେପି ପ୍ରାର୍ଥୀଙ୍କ ବିଜୟର ବାଟ ଖୋଲିଯିବ। ସାରା ରାଜ୍ୟରେ ବି ସେ ଜୋରଦାର କରିବେ ପ୍ରଚାର, ଏହାଦ୍ୱାରା ବିଜେପିର ଭୋଟ୍ ବ୍ୟାଙ୍କ ବଢ଼ିବ। ଯଦି ରାଜ୍ୟରେ ବିଜେପି 70 ଅଧିକ ସିଟ୍ ଆସେ ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବା ବାଟ ମଧ୍ୟ ଫିଟିଯିବ, ଯାହା ତାଙ୍କୁ ଦେବ ଏକ ବଡ଼ ସୁଯୋଗ। ତେବେ ଏହା କେବଳ ଗୋଟିଏ ଚର୍ଚ୍ଚା, ଧର୍ମେନ୍ଦ୍ର କିମ୍ବା ବିଜେପି ପକ୍ଷରୁ ଏନେଇ କିଛି କୁହାଯାଇନି। ହେଲେ ଆଗକୁ କ'ଣ ଘଟିବ ତାହା କେବଳ ସମୟ ହିଁ କହିବ। ରିପୋର୍ଟ କଳିଙ୍ଗ ଟୁଡେ ଲାଇଭ।